ସାର୍ ଅଲରେଡି ପୂର୍ବରୁ ମଧ୍ୟ ରାମ ମନ୍ଦିର ଟ୍ରଷ୍ଟ ଯୋଉ ରହିଛନ୍ତି ତାଙ୍କର ଯେ ହେଡ୍ ରହିଛନ୍ତି ସିଏ ମଧ୍ୟ ପୂର୍ବରୁ କହିସାରିଛନ୍ତି ଗୋଟେ ସିଗ୍ନାଲ ମଧ୍ୟ ଦେଇଥିଲେ ଯେ ନିଶ୍ଚିତ ଭାବେ 2024 ଜାନୁଆରୀ ମାସରେ ହିଁ ଯେତେବେଳେ କୁହାଯାଏ ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ ଖାସ କରି ଯୋଉ ମକର ସଂକ୍ରାନ୍ତି ସେଇ ପାଖାପାଖି ତିଥିରେ ହିଁ ରାମଲାଲାଙ୍କର ଦର୍ଶନ ପାଇଁ ସମସ୍ତଙ୍କୁ ଏଲାଉ କରାଯିବ। प्रधानमंत्री नरेंद्र मोदी निजे प्रतिथर जिते जा उत्तर प्रदेश जेकोसी कार्यक्रम से राम मंदिर कार्य तदारख कर निजे अमित शाह जो लगातार भाव से जो मंदिर कार्य रोचे लगातार भाव से तदारख करमी कार्य आगक जीव कथा हूँ आज अमित शाह एभ कथा रखार कारण हूँ कहीं आपण मन थी जो कथ से उल्लेख कर 2019 जो साधारण इलेक्शन था ସେତେବେଳେ ସିଏ ନିଜେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଥିଲେ। ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସର ଅଧ୍ୟକ୍ଷ ଥିଲେ, ତାପରେ ସେ କଂଗ୍ରେସର ଅଧ୍ୟକ୍ଷ ପଦ ଛାଡ଼ିଲେ। କିନ୍ତୁ ସେତେବେଳେ ସିଏ ଅନେକ ନିର୍ବାଚନ ରାଲିରେ ଯୋଉ କଥା ଅମିତ ଶାହ ମଧ୍ୟ କହିଛନ୍ତି ଯେ ମନ୍ଦିର ବହିବ ନାହିଁ, ମନ୍ଦିର ସିଏ କରିବେ କିନ୍ତୁ ତିଥି କହିବେନି, ସେଇ କଥାକୁ ହିଁ ଉଲ୍ଲେଖ କରିକି ଗୋଟେ କଡ଼ା ଆପଣ କହିପାରିବେ ଗୋଟେ ରାହୁଲ ଗାନ୍ଧୀଙ୍କୁ ଇଏ ଟାର୍ଗେଟ କରି କହିଛନ୍ତି ଅମିତ ଶାହ। ଏବଂ ଗୋଟେ ପ୍ରକାର ଡେଟ୍ ମଧ୍ୟ ଦେଇଦେଲେ କଂଗ୍ରେସ ପାର୍ଟିକୁ ଯେ ଯୋଉମାନେ କହୁଥିଲେ ଯେ ରାମ ମନ୍ଦିର ହେବନି ଯଦି କରିବେ କିନ୍ତୁ ତିଥି କହିବେନି କେବେ ନିର୍ବାଚନ ହବ, ତେଣୁ ଇଏ ଗୋଟେ ବଡ ମେସେଜ ବୋଲି କହିପାରିବେ କଂଗ୍ରେସ ପାର୍ଟି ପାଇଁ ବା ଯୋଉମାନେ ରାମ ମନ୍ଦିରକୁ ସେତେବେଳେ ଆପଣ କହିପାରିବେ ବ୍ୟାକ୍ଫୁଟ୍ ରହିକି ବିରୋଧ କରିବା କଥା କୁହନ୍ତୁ କି ନିର୍ଦ୍ଦିଷ୍ଟ ଗୋଷ୍ଠୀ କଥା କୁହନ୍ତୁ, ସେ ସମସ୍ତଙ୍କ ପାଇଁ ଗୋଟେ ବଡ ମେସେଜ ହେଇଛି। ଏବଂ ବର୍ତ୍ତମାନ ମଧ୍ୟ କାମକୁ ଯଦି ଆପଣ ଦେଖିବେ ନୀଳିମା, ଅଲରେଡି ତାର ଯୋଉ ଭିତ୍ତିପ୍ରସ୍ତର ଯୋଉ ବେସ୍ କଥା କୁହାଯାଏ, ଯେକୌଣସି କାମର ଯୋଉ ବେସ୍ କଥା କୁହାଯାଏ ଅଲରେଡି ବେସ୍ ପ୍ରସ୍ତୁତ ହେଇସାରିଛି ଏବଂ ଖାଲି ଷ୍ଟ୍ରକ୍ଚର ଛିଡ଼ା ହବ। ଷ୍ଟ୍ରକ୍ଚର ଅଲରେଡି ପୂର୍ବରୁ ବହୁତ ଦିନ ଧରି ଯେତେବେଳେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଥିଲା ସେତେବେଳେ ମଧ୍ୟ ଆପଣ ଅନେକ ସମୟ ଦେଖିଥିବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଛି ଯୋଉ ଇଟା କଥା କୁହନ୍ତୁ, ଯୋଉ ମାର୍ବଲ କଥା କୁହନ୍ତୁ, ଯୋଉଗୁଡାକ ଖୋଦେଇ ହବ, ଯୋଉଗୁଡାକ ମନ୍ଦିର କାମ ଲାଗିବ, ସେ ଅଲରେଡି ପ୍ରସ୍ତୁତ ହେଇସାରିଛି, ବିଭିନ୍ନ ରାଜ୍ୟରୁ ଆସିଛି। ତେଣୁ ଗୋଟେ ପ୍ରକାର କାମ ଆପଣ କହିପାରିବେ ବର୍ତ୍ତମାନ 60% କାମ ହେଇଯାଇଛି, କେବଳ ଖାଲି ଷ୍ଟ୍ରକ୍ଚର ଛିଡ଼ା ହେବାକୁ ବାକି ରହିଛି। ତେଣୁ ନିଶ୍ଚିତ ଭାବେ 2023 ବର୍ଷ ତମାମ ପଡ଼ିଛି, ବର୍ଷ ତମାମ ଭିତରେ ନୋ ଡାଉଟ୍ ରାମ ମନ୍ଦିର ଛିଡ଼ା ହେଇଛି, ଛିଡ଼ା ହେବ ଏବଂ 2024 ହେବ ତାର ଲୋକାର୍ପଣ ହେବ। ଏବଂ ଯୋଉ କଥା ସେ କହିଛନ୍ତି ଜାନୁଆରୀ 2024 ନିଶ୍ଚିତ ଭାବେ ତାର ଭବ୍ୟ ରୂପ ଗୋଟେ ବର୍ତ୍ତମାନ ବିଶ୍ୱ ଦରବାର ରହିବ, କାହିଁକିନା ରାମଙ୍କୁ ନେଇକି ପ୍ରଭୁ ଶ୍ରୀରାମଙ୍କୁ ଯଦି କହିବେ ହିନ୍ଦୁ ଧର୍ମର ସବୁଠୁ ବଡ ଆସ୍ଥା ବିଶ୍ୱାସର ପ୍ରତୀକ ଭାବେ ତାଙ୍କୁ କୁହାଯାଉଛି। ତେଣୁ ତାଙ୍କ ମନ୍ଦିରର ଦର୍ଶନ ପାଇଁ ସବୁ ଭାରତବାସୀ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ସବୁ ରାଜ୍ୟରୁ ଯେଭଳି ଭାବରେ ଦେଖନ୍ତୁ ଗୋଟେ ପଟେ ରାଜନୈତିକ ବୟାନବାଜି, ଅନ୍ୟପଟେ ଭକ୍ତର ଭାବନା। ତେବେ ଯାହା ବି ହଉ, ତାରିଖ ଏକ ପ୍ରକାର ଘୋଷଣା କରିଦେଇଛନ୍ତି ଅମିତ ଶାହ କି ଜାନୁଆରୀ 1, 2024 ରାମ ମନ୍ଦିର ଉଦ୍ଘାଟନ କରାଯିବ, ଭବ୍ୟ ରାମ ମନ୍ଦିର ଉଦ୍ଘାଟନ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ଜାରି ରହିଥିଲା ବାଦ ବିବାଦ ବାବ୍ରି ମସଜିଦ ଠାରୁ ଆରମ୍ଭ କରି ରାମଲାଲାଙ୍କ ଉପସ୍ଥିତିକୁ ନେଇ, ତେବେ ଯାହା ବି ହେଉ ସେଥିରେ ଗୋଟେ ରୋକ୍ ଲାଗିଥିଲା ଏବଂ ବର୍ତ୍ତମାନ ଯାହା 60% ଯେମିତି ଗଗନ କହୁଥିଲେ କି ସବୁକିଛି ରେଡ଼ି ହେଇସାରିଛି, ଷ୍ଟ୍ରକ୍ଚର ମଧ୍ୟ ବନିସାରିଛି, ଏବେ କେବଳ ଅପେକ୍ଷା ଜାନୁଆରୀ 1, 2024 ଆମ ସେଥିରେ ଯୋଡ଼ି ହେଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମହେଶ ସାହୁ, ରାଜ୍ୟ ସମ୍ପାଦକ ବିଶ୍ୱ ହିନ୍ଦୁ ପରିଷଦ। ସୀତା ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିହାତି ଭାବରେ ଦେଖନ୍ତୁ, ମାନେ ସାଧାରଣ ଜନତା କଥା କୁହନ୍ତୁ କି ଯେଉଁମାନେ ଭକ୍ତ ବି ରହିଛନ୍ତି, ସମସ୍ତଙ୍କର ଅପେକ୍ଷା ମାନେ ଏଇ ରାମ ମନ୍ଦିର ଯେମିତି ଲାଗେ ସମସ୍ତଙ୍କ ଭାବନା ସହିତ ଭକ୍ତି ସହିତ ଜଡ଼ିତ ରହିଛି। ତେଣୁ ଏଇ ମନ୍ଦିରର ଯେଉଁ ଉଦ୍ଘାଟନ କରିଛନ୍ତି, ଉଦ୍ଘାଟନ ହେବାର ଯେଉଁ ତାରିଖ ଘୋଷଣା କରିଛନ୍ତି ଅମିତ ଶାହ, ଏଇଟା କେତେ ବଡ଼ ମେସେଜ ଦେଉଛି ସୀତା ସାହୁ? ଦେଖନ୍ତୁ, ଏ କଥା ତ ପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମରୁ ଶୁଣିବାକୁ ପାଇଲି। ମୁଁ ନିଶ୍ଚିତ ଭାବରେ ଏ କଥା ଶୁଣିଲା ପରେ ଅତ୍ୟନ୍ତ ଅଭିଭୂତ ଏବଂ ଆନନ୍ଦିତ, ଏବଂ ମୁଁ ପ୍ରଥମେ ଭାରତର ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେବି ଯେ କୋଟି କୋଟି ଭାରତୀୟ ଜନମାନସରେ ଭଗବାନ ରାମଲାଲାଙ୍କୁ ନେଇ, ଅଯୋଧ୍ୟାକୁ ନେଇ ଯେଉଁ ଭାବାବେଗ ଅଛି, ଭାରତୀୟ ମାନଙ୍କ ଭିତରେ ଯେ ଉଦ୍ବେଗ ଅଛି, ସେ ଉଦ୍ବେଗକୁ ସେ ନିଶ୍ଚିତ ଭାବରେ ଗୋଟେ ପ୍ରକାରର ତାରିଖ ଧାର୍ଯ୍ୟ କରି ଗୋଟେ ପ୍ରକାରର ବିଶ୍ୱାସ ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଇଏ ନିଶ୍ଚିତ ଭାବରେ ଗୋଟିଏ ଶୁଭ ସୂଚନା। 2024 ଜାନୁଆରୀ 1 ତାରିଖ ସୁଦ୍ଧା ଏ ଯୋଉ ଭବ୍ୟ ଶ୍ରୀରାମ ମନ୍ଦିର ଯେଉଁଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଭାରତୀୟ ମାନେ ତନ ମନ ଧନ ଅର୍ପଣ ପୂର୍ବକ ଏ ମନ୍ଦିର ନିର୍ମାଣରେ ସହଯୋଗୀ ହେଇଛନ୍ତି, ଏ ସମସ୍ତଙ୍କ ପାଇଁ ଇଏ ଗୋଟିଏ ସୁସମ୍ବାଦ। ଏବଂ ନିଶ୍ଚିତ ଭାବରେ ମୁଁ ଜଣେ ହିନ୍ଦୁ ଭାବରେ, ଭାରତୀୟ ଭାବରେ ଆଜି ଏ କଥା ଶୁଣିଲା ପରେ ଅତ୍ୟନ୍ତ ଆନନ୍ଦିତ ଏବଂ ଏହାକୁ ମୁଁ ସ୍ୱାଗତ କରୁଛି।
बहुत बहुत धन्यवाद सीत साहू रही आम सतरे महेश साहू राज्य संपादक विश्व हिंदू परिषद तेरे कौन कहते अमित शाह राम मंदिर को नहीं पुणे शुणु दो हजार उन्नीस के चुनाव में मैं पार्टी का अध्यक्ष था और राहुल बाबा कांग्रेस पार्टी के अध्यक्ष थे तो राहुल बाबा हर रोज पूछते थे मंदिर वही बनाएंगे तिथि नहीं बताएंगे और राहुल बाबा कान खोलकर सुन लो और सब रूम वालों आप भी टिकट करा लो। 1 जनवरी 2024 को अयोध्या में गगनचुंबी राम मंदिर वहां पर आपको तैयार मिलेगा।